ସେମାନେ କାଣା ଯେ ସବୁ ଘର ଘର ଯାଇକରି ସେମାନେ ଫାଷ୍ଟ ଟର୍ଚ୍ଚ ଲାଇଟ୍ ମାରିଛନ୍, ସେମାନେ ଦେଖିଛନ୍ କେନ୍ ଜାଗାରେ ମାନେ ପୁରା ଅନ୍ଧାର ଅଛି। ଛଅ ଜଣ ଖଣ୍ଡେ ଚୋର ଆସିଥିଲେ, ବର୍ଷେ ଭିତରେ ଆମର ଚାରିଥର ଆଟେମ୍ପ୍ଟ ହେଲାନ, ହତିଆର ବି ଉନ୍କେ ପାସ କୁଛ ଥା। ଆଜି ଗୁରୁବାର ସନ୍ଧ୍ୟାରେ ଆମେ ଅଛୁ ବରଗଡ଼ର 18 ନମ୍ବର ୱାର୍ଡ, ଯେନ୍ଟାକି ଜ୍ୟୋତିନଗର କୁହାଯାଉଛି, ଏଇଟା ହେଉଛି ଜ୍ୟୋତିନଗର ଗଲି। ଆଉ ଇନୁ ରାତି ଚୋର ମାନେ ଆସିଥିଲେ ବୋଲିକିରି ଇନ ଏରିଆର ଲୋକେ ଅଭିଯୋଗ କରିଛନ୍, ଆମକୁ ଖବର ଦେଇଛନ୍। ଆପଣ ଦେଖିପାରୁଥିବେ ଏଇଟା ହେଉଛି ବରଗଡ଼ର 18 ନମ୍ବର ୱାର୍ଡରେ ଥିବାର ଜ୍ୟୋତିନଗରର ଗଲି, ଯେନ୍ଟାକି ଆମେ ବରଗଡ଼ରୁ ଭଟଲି ରୋଡ୍ ଯିବାର ରାସ୍ତାରେ, ବରଗଡ଼ରୁ ଭଟଲି ଯିବାର ରାସ୍ତାରେ ଶ୍ରୀକୁଞ୍ଜ ହାଇଟ୍ସ ଥିବାର ସେ ଯେନ୍ ଗଲି ରହିଛେ, ସେ ଗଲିର ଭିତରେ ହେଇକିରି ଅଛେ ଏଇ ଜ୍ୟୋତିନଗରଟା। ଆଉ ଏଇ ଜ୍ୟୋତିନଗର ଭିତରେ ଇନୁ ଆଜ୍ଞାମାନେ ଅଭିଯୋଗ ଆଣିଛନ୍ ଯେ ଇନ୍କେ ରାତି 5-10 ଜଣ କମ୍ ସେ କମ୍ ଚୋରମାନେ ଆସିଥିଲେ, ଆଉ ଇନୁ ତାଙ୍କୁ ହଇରାଣ କରବାର ଚେଷ୍ଟା କରିଥିଲେ, ଯେନ୍ଟାକି ସେମାନେ ଜାଣି ବି ପାରିଥିଲେ, କ୍ୟାମେରାରେ ବି କଏଦ ହେଇଛନ୍ ବୋଲିକିରି ସେମାନେ ନିଜର ମତାମତରେ କହିଛନ୍, ଆମକୁ ଜଣେଇଥିଲେ। ଆମେ ତାଙ୍କନୁ ସିଧାସଳଖ କଥାବାର୍ତ୍ତା ହେମା, ଆଉ ଜାଣିବାର ଆମେ ଚେଷ୍ଟା କରମା ଯେ ଘଟଣାଟା କେନ୍ତା ହେଇଥିଲା, କାଣା ହେଇଥିଲା। ଆଜ୍ଞା କାଣା ହେଇଥିଲା ଆପଣଙ୍କର ଗଲା ରାତି ନୁ, ଆପଣ କାଣା କହିବେ, କାଣା କରିଛ ଦେଖିକି କହିବେ ସାର୍। ମୋ ନାଁ ଆଜାଦ ରଥ, ୱାର୍ଡ ନମ୍ବର 18 ଜ୍ୟୋତିନଗରର ମୁଇଁ ବାସିନ୍ଦା ହେଁ। ଆଉ ଗଲା ରାତି ଠିକ 2:30 ରୁ 2:46 ଭିତରେ କିଛି ତା ଦୁର୍ବୃତ୍ତ ମାନେ ପାଖାପାଖି 5 ରୁ 6 ଜଣ ଆସିଥିଲେ, ଆଉ ସେମାନେ ଚୋରି ଆଟେମ୍ପ୍ଟ କରିବା ବି ଚେଷ୍ଟା କରିଛନ୍, କିନ୍ତୁ ସେମାନେ କାଣା ଯେ ସବୁ ଘର ଘର ଯାଇକରି ସେମାନେ ଫାଷ୍ଟ ଟର୍ଚ୍ଚ ଲାଇଟ୍ ମାରିଛନ୍, ସେମାନେ ଦେଖିଛନ୍ କେନ୍ ଜାଗାରେ ମାନେ ପୁରା ଅନ୍ଧାର ଅଛେ, ସେ ଜାଗାକେ ସେମାନେ ଯିବା ଲାଗି ଚେଷ୍ଟା କରିଛନ୍। ତ ଠିକ୍ ଟାଇମ୍ରେ କାଣା ହେଇଛେ, ଆମେ ଉଠି ପଡ଼ିଛୁଁ, ଆଉ CCTV କ୍ୟାମେରା ଘର ମାଙ୍କେ ଲାଗିଛେ, ଆମେ ଦେଖିଛୁ ଯେ ଗୋଟେ ଲୋକ ସେନ ଯାତାୟତ କରୁଥିଲା ସେ ଜାଗାରେ ଠିକ୍ 2:30 ରେ। ତ ଆମେ ଟିକେ ଆଲର୍ଟ ହେଇଗଲୁ, ଆଉ ଫୋନ୍ ଫାନ୍ ବି ଟିକେ ମାନେ କଲୁ, ଆମର ପଡ଼ାର ଯେତେ ଲୋକମାନଙ୍କୁ ଫୋନ୍ ଫାନ୍ କଲା ପରେ ଟିକେ ସଜାଗ ହେଇଗଲେ ସମସ୍ତେ। ଆଉ ତାପରେ ଠିକ୍ 2:46 ରେ ସେମାନେ 5-6 ଜଣ ଇଆଡ଼ୁ ଆସିକରି ଏ ପଡ଼ାରେ ସେମାନେ ବହୁତ କିଛି ଅସ୍ତ୍ରଶସ୍ତ୍ର ବି ସବୁ ଧରିଥାନ୍, ଆଉ ସେମାନେ ଆସିକରି ସବୁଆଡ଼େ ମାନେ ଯେତେବେଳେ ଆସିଲେ ଆମର ରାସ୍ତାରେ, ଆମେ ପାଟି କଲୁ, ସମସ୍ତେ ପାଟି କଲୁ, ସେମାନେ ଦୌଡ଼ିଥିଲେ ପଲାଲେ। ତ କିଛି ନାହିଁ, ମୁଇଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରମି, ଆଉ ପୋଲିସ ପ୍ରଶାସନକେ ବି ରିକ୍ୱେଷ୍ଟ କରମି ଯେ ସେମାନେ ଆମକୁ ପେଟ୍ରୋଲିଂର ସହାୟତା ଦଉନ୍। ଆମେ ଏତାର ଆଗରୁ ବି ଗଲା ବର୍ଷ 9/5/2022ରେ ଏନ୍ତା ଆଟେମ୍ପ୍ଟ ହେଇଥିଲା, ଆମେ SP ଅଫିସକେ ଯାଇଥିଲୁ ଆମର କମ୍ପ୍ଲେନ୍ ନେଇକରି, ତ ସେମାନଙ୍କର ଆଡ଼ୁ କିଛି କିଛି ସେମାନେ ଆକ୍ସନ୍ ନାଇଁ ନେଲେ, ପେଟ୍ରୋଲିଂ ଲାଗି ଆମେ କହିଥିଲୁ ଅଲରେଡ଼ି। ତ ଆଉଥରେ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ପେଟ୍ରୋଲିଂର ସହାୟତା ଦିଆଯାଉ। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ 18 ନମ୍ବର ୱାର୍ଡ ଜ୍ୟୋତିନଗର ଗଲିରେ ଆଜାଦ ରଥ ନିଜର ମତାମତ ଦଉଥିଲେ। ସେ କହୁଥିଲେ କି ଇନୁ ରାତି ଚୋର ମାନେ ଆସିକିରି ଇନୁ ଉତ୍ପାଦ ହଉଥିଲେ, ଯେନ୍ଟାକି ସେମାନେ ଦେଖବାରକେ ପାଇଛନ୍, ଆରୁ କ୍ୟାମେରାରେ ବି କଏଦ ହେଇଛେ ବୋଲି ସେ କହୁଥିଲେ। ଇନୁ ଦେଖିପାରୁଥିବେ ଇନୁ ଜ୍ୟୋତିନଗରର ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଆମେ ତାଙ୍କରନୁ ବି ମତାମତ ନମା। ଆଜ୍ଞା ଆପଣଙ୍କ ନାଁ ପରିଚୟ ଦେବେ, ଆଉ ଯେନ୍ ଗଲା ରାତି ଚୋର ମାନେ ଆସିଥିଲେ ଆପଣ କାଣା କହିବାର ଚାହିଁବେ ତାର ଉପରେ? ମୋର ନାଁ ଜୀବର୍ଦ୍ଧନ ବାରିକ, ମୁଇଁ ଜ୍ୟୋତିନଗରର ବାସିନ୍ଦା। ଆଉ ଗତ ରାତିରେ ଏଠିକୁ 6 ଜଣ ଖଣ୍ଡେ ଚୋର ଆସିଥିଲେ, ଆଉ ଘରକୁ ଘର ବୁଲିଛନ୍ତି, ଏଥିରେ ତାମାନେ ସମସ୍ତେ ଟିକେ ଭୟଭୀତ ରହୁଛନ୍ତି ବହୁତ ଲୋକ। ଆଉ ଏଇ ଭୟଟା ଦୂର କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ସେମାନେ ପ୍ରତିଦିନ ଥରେ ଦୁଇ ଥର ଲେଖା ଏଠି ପେଟ୍ରୋଲିଂ କରିବେ, ଆଉ ଆମକୁ ଏଥିରୁ ଏଇ ଭୟରୁ ଟିକେ ମୁକ୍ତି ଦେବେ। ଆପଣ ଦେଖୁଥିଲେ ଆଜ୍ଞା ଜଣେ ବି ସେ ସମାନ କଥା କହୁଛନ୍ତି କି ଆମକୁ ଇନୁ ପୋଲିସ ପେଟ୍ରୋଲିଂର ସହାୟତା କରୁ, ଯେ ଆମେ ଏନୁ ଟିକେ ସୁରକ୍ଷିତ ଅନୁଭବ କରମୁ, ଆମେ ମାନେ ସବୁ ଭୟଭୀତ ଅଛୁ, ଡରିକିରି ଅଛୁ ବୋଲି ସେ ଆଜ୍ଞା କହୁଥିଲେ। ଇନୁ ଆଉ ବି ଜଣେ ଆଜ୍ଞା ଅଛନ୍, ତାଙ୍କର ମତାମତ ଆଜ୍ଞା ଆପଣ କାଣା କହିବେ, ଆପଣଙ୍କ ନାଁ ପରିଚୟ ଦେବେ, କାଣା କହିବେ? ମୋ ନାଁ ଦେବତ ଶତପଥୀ, ମୁଁ ଜ୍ୟୋତିନଗରର ବାସିନ୍ଦା। ଆଜ୍ଞା ଏଇଟା ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ବର୍ଷେ ଭିତରେ ଆମର ଚାରିଥର ଆଟେମ୍ପ୍ଟ ହେଲାନ, ବର୍ଷେ ଭିତରେ ଚାରିଥର, ଯେନ୍ଟାକି ଆମେ ସବୁଥର ମାନେ PCR କରୁଛୁ, ଥରେ ତ PCR ନା ଆସି, ବାକି ଦୁଇଥର ଆସିଥିଲେ PCR। SP ଅଫିସକୁ ଆମେ ଯାଇକିରି କମ୍ପ୍ଲେନ୍ ବି ଲିଖିତ ଆଗରେ କରିଦେଲୁ, ସେ ଆମକୁ ସେନ ଆମକୁ ଜଣେଇଦେଲେ ଯେ ଆମେ ପେଟ୍ରୋଲିଂ କରମୁ ରେଗୁଲାର ହିସାବରେ, ଲେକିନ୍ ସେମାନେ ଆଜ ତ କେବେ ଥରେ ବି ପେଟ୍ରୋଲିଂ ଆମର ଆଡ଼କେ ନା ଆସବାର। ଆମର ଇନ ମେନ୍ କହିବାର ହେଲା, ଆମେ ଜ୍ୟୋତିନଗର ବାସିନ୍ଦା ଯେନ୍ଟା ଅଛୁ, ଆମେ ଟୋଟାଲି ଗୋଟେ ଭୟଭୀତ ହିସାବରେ ରହୁଛୁ, ପୁରା ସମସ୍ତ ଜୀବନଯାପନ ଡରି ଡରି କରୁଛୁ, କେତେବେଳେ କାଣା ହେବା କାହାକେ କିଛି କହି ନା ହେବା, କାରଣ ସେମାନେ ଶସ୍ତ୍ରଫସ୍ତ୍ର ଧରିକି ସବୁ ଆସୁଛନ୍। ସେଥିଲେ ଆପଣଙ୍କର ମାଧ୍ୟମରେ ଗୋଟେ ଅନୁରୋଧ ଆ ପୋଲିସ ପ୍ରଶାସନକେ ଯେ ସେ ଆମକୁ ପେଟ୍ରୋଲିଂ ଦିଆଯାଉ, ଆଉ ଆମର ମାନେ ସେଫ୍ଟି ଲେଖା ନିହାତି ଜରୁରୀ। ଆଜ୍ଞା ଧନ୍ୟବାଦ। ଆପଣ ଦେଖୁଥିଲେ ଆଜ୍ଞା ଜଣେ ବି କହୁଥିଲେ ବାରମ୍ବାର ଇନ୍କେ ଚୋର ମାନେ ଆସୁଛନ୍, ଅସ୍ତ୍ରଶସ୍ତ୍ର ଧରିକିରି ଆସୁଛନ୍, ଯେନ୍ତାକି ଆମେ ମାନେ ସେଥିରେ ଭୟଭୀତ ଅଛୁ ବୋଲିକିରି ସେ ଆଜ୍ଞା ନିଜର ମତାମତରେ କହୁଥିଲେ। ଇନୁ ଆଉ ବି ଜଣେ ଆଜ୍ଞା ଅଛନ୍, ତାଙ୍କର ମତାମତ ନମା, ଇନର ଜଣେ ବାସିନ୍ଦା ଆନ୍ ସେ ବି ଆଜ୍ଞା ଆପଣଙ୍କ ନାଁ ପରିଚୟ ଦେବେ, ଆଉ ଆପଣଙ୍କର ଇନୁ ଯେନ୍ ଗଲା ରାତି ଚୋର ଆସିଥିଲେ କାଣା କହିବେ ଆଇ ଉପରେ? ସେ ମେରା ନାମ ମହମ୍ମଦ ଇସ୍ରାଫିଲ ଅନ୍ସାରୀ ହେ,
और हम ये ज्योति नगर के बसिंदा हैं। यहाँ पर हम लोग जितने भी आदमी हैं यहाँ पर सब लोग इकट्ठे हुए हैं। कल रात में करीब 2:30 बजे चोर लोग आए थे, 8-10 आए थे और पूरा वो शस्त्र के साथ में थे, हथियार भी उनके पास कुछ था। और पहले तो हमारे ये इस एरिया के रथो बाबू हैं, आज़ाद रथो बाबू, वो CCTV कैमरा में देखे और चारों तरफ वो इन्फॉर्म किए हम लोगों को। हम लोग सब कोई दौड़ करके आए इधर, बाहर दरवाज़ा खोले देखे तो उधर से कोई हल्ला किया बोल करके वो भागते हुए जा रहे थे, इतना हम लोग देखे। और उसके बाद हम तो प्रशासन से ही चाहते हैं कि यहाँ सुरक्षा के लिए कोई व्यवस्था किया जाए ताकि हम लोग भय मुक्त हों। यहाँ पे बार बार चोर लोग आने का बात सुना सुनने में मिल रहा है, आप लोग, आपको कैसा लग रहा है, कैसा अनुभव, कैसा महसूस कर रहे हैं चोर लोग आ रहे हैं? हाँ, डर हम लोग को सब कोई को दिल में डर बैठा हुआ है कि कहीं हम लोग के ऊपर अटैक मत कर दें। वो तो सामान चोरी कर लें से अटैक मत कर दें। मान लीजिए कि अभी घर में बच्चे लोग हैं, फैमिली हैं और हम लोग कहीं बाहर गए हुए हैं, उस वक्त में भी अटैक कर सकते हैं, ये बहुत बड़ा दिक्कत की बात है। इसलिए हम आपके माध्यम से हम चाहते हैं प्रशासन से कि हम लोगों को सुरक्षा दिया जाए। कम से कम एक दो बार रात में आकर के पेट्रोलिंग ड्यूटी वो लोग करें तो अच्छा है। अपने देखुले आज्ञा जड़े भी कहते कि आम मैंने समस्ते भयभीत होकर अच्छु केत कण आवा तार किसी ग्यारंटी नैन पुलिस के सेने अनुरोध करनु टे ध्यान दि जाऊ आम ज्योति नगर के पेट्रोलिंग सहायता कराओ इनु रेगुलर पेट्रोलिंग कराओ आज्ञा जड़े भी कहते इनु देखी पार्थे आम से आज जो आज्ञा जोड़ी गले ना भी मतामत ना आज्ञा आप कण कहे आप चोर आसते नाम मोहम्मद असलम है। मैं यहाँ का बसिंदा हूँ ज्योति नगर का और यहाँ से चोर लोगों का आना जाना आजकल लगा है और हमेशा डर बैठा हुआ है दिल में। ये डर को मिटाने के लिए प्रशासन से कोई सहायता चाहिए। बहुत बहुत धन्यवाद अपना राय देने के लिए। आप देखुले असलम आज्ञा जड़े इनोर बासिंदा से कहते कि आम मर भितर गोटे डर पशी जाए इन चोर मैंने बारंबार आसन आम गला राति भी देखी इतार आगु थे दु थर आउ भी होता ये बाबद के नहीं पुलिस के इन आगु जनईन से निजर मतरे से कहते आम भी अनुरोध करमु जिला पुलिस के बरगड़ जे ज्योति नगर गली के ध्यान देवे आर पेट्रोलिंग जेन अच्छे रेगुलर इनु करले लोके सुरक्षित अनुभव करेंगे फिल करेंगे। बरगढ़ ज्योति नगर अंचल रु मिराज ओडिशा न्यूज एक्सप्रेस। What are you doing here?